ब्रेक पर ओडिशा प्राइम बुलेटिन को पुनि थरे स्वागत सारा राज्य रे शिक्षा स्वास्थ्य को सरकार बेस प्राधान्य देउथिबा बळे विभिन्न जिल्ला रे जिल्लापाल शिक्षा उपरे बहुत योजना प्रणयन करी कार्यकारी करबा पई सूचना जारी करथांती गण शिक्षा विभाग पखरु छात्र छात्री मानक पई सर्व शिक्षा अभियान बा मध्यान भोजन उपरे गुरुत्व आरोप करथांती एबळे एक मध्यान भोजन रो हेरफेर देखबा मिलिछि गंजाम जिल्ला बेगुनियापडा ब्लॉक सानातल सरकारी उन्नत उच्च विद्यालय रे ए विद्यालय रे प्रथम ठारु दशम श्रेणी पर्यंत 256 जन छात्र छात्री रहितबा बळे प्रथम अष्टम श्रेणी 211 जन छात्र छात्री रहिछंती किंतु विद्यालय रो निम्नमानर मध्यान भोजन सह पेठपुरा पुष्टिकर खाद्य मिलि नथिबा कॅमेरा रे प्रमाण रहिछि एवं विद्यालय रो उन्नयनमूलक कार्य पय आस्थिबा टंका मध्ये आत्मसात करी फेक बिल मध्ये करा जथवा साधारण रे चर्चा होछि छात्र छात्री मानक पय हात धोइबा पय कोनोसी प्रकार रो हँडवाश मध्ये मिलि नथिबा विद्यालय रो प्रधान शिक्षक आदित्य महापात्र निजे स्वीकार करिछंती एवं छात्र छात्री माने निजे निज किसी खाद्य नहीं विद्यालय को जाऊ कैमेरा आगे कहीदी एवं उपस्थान ठार अधिक पक मध्यान भोजन टका आत्मसात कर साधारण शुणा मिली तेज कथ उठू सरकार नीति नियम करतम किपर पालन हो विद्यालय को देखने संपूर्ण बारी हो आज आली ब्लॉक सभागृह आयोजन कर मिलित जनशुणी ए मिलित जनशुणी में केन्द्रापड़ा जिलापाल और आरक्षी अधीक्षक सहित जिलार विभिन्न विभाग अधिकारी जोग देते जनशुणी में मोट 410 अभियोग ग्रहण कर मुख्यतः भिन्नक्षम विभिन्न आवास योजन वंचित योग्य हिताधिकारी रास्ता डाक्तर अभाव आदि अभियोग होता सहित राज्य सरकार आली ब्लक जुआणिया ग्राम निकट में खोलवाक बियर बार को विरोध कर पखापाखि 30 ग्राम शताधिक ग्रामवासी हाथ में ब्यनर धरी विरोध प्रदर्शन करने सहित जिलापा दावीपत्र प्रदान करते कंधमाल जिला रायकिया जनजाति हाट गत 3 सप्ताह है स्थानांतरित प्रतिवाद रे विक्षोभ करी रास्ता अवरोध करते तेज विडियों प्रतिश्रुति में रास्त हटी कि आज आहुरी तेजी दुई गोष्ठी मध्य बद जहाँफल राजरास्ता को ओह्ल रास्ता अवरोध करते लोके गाड़गुड़ा चलाचल संपूर्ण रूपए बंद हो लोके असुविधार सम्मुखीन होती आया भितर केतक राजनेता राजनीतिर फायदा उठाई ଆପଣ ପ୍ରତିଦିନ ପେପର ପୃଷ୍ଠା ଲେଉଟେଇଲେ କେବଳ ରଣଧର୍ଷଣ ଦେଖିବାକୁ ପାଉଛନ୍ତି ଏହିସବୁ କାରଣରୁ ଆମେ ଯେଉଁ ଜାଗାରେ ମଦ୍ୟପାନ ସରକାର ଦେବାକୁ ଚାହୁଁଛି ସେ ଜାଗା ଏକ ନିରଳା ସ୍ଥାନ ଯେଉଁଠିକି ଜନଗହଳି ନୁହଁ ସେଠି ଦେଲେ ଆମର ଟିକେ ଆଗକୁ ଗୋଟେ ଗାର୍ଲସ ହାଇ ସ୍କୁଲ ଅଛି କଲେଜ ଅଛି ଗୋଟେ ପ୍ରତିଷ୍ଠିତ ମନ୍ଦିର ଅଛି ଶିଶୁ ମନ୍ଦିର ଅଛି ସେଠି ପିଲାମାନେ ପିଲାମାନେ ସବୁ ପାଠ ପଢ଼ିକି ଯାଉଛନ୍ତି ଏଠି ମଦ ହେଲେ ସେ ନିଶ୍ଚିତ ଭାବରେ ଆମ ଲୋକମାନଙ୍କ ପ୍ରତି ଆମ ଝିଅମାନଙ୍କ ପ୍ରତି ଅସାଧାରଣ ଆଚରଣ ହେବାର ସମ୍ଭାବନା ବହୁତ ରହିଛି ସେଥିପାଇଁ ଆମେ ସେ ଜାଗାରେ ମଦ୍ୟପାନ କରିବାକୁ ଆମେ ବିରୋଧ କରୁଛୁ ସରକାରଙ୍କୁ ନିବେଦନ କରୁଛୁ ଏଠି ମଦ୍ୟପାନ ବନ୍ଦ କରାଯାଉ ଶ୍ରୀ ସର୍ବେଶ୍ୱର ସାମଲ ଶତାଧିକ ଲୋକ ଆସିବାର କାରଣ କ'ଣ ସରକାରଙ୍କର ନିୟମ ଅନୁସାରେ ଗୋଟିଏ ମଦ ଦୋକାନ ଆଜିକି 8 ବର୍ଷ 10 ବର୍ଷ ପୂର୍ବରୁ ଖୋଲା ହୋଇଛି ଗୋବିନ୍ଦପୁରରେ ତାପରେ ପୁଣି ଗୋଟିଏ ଠିପିଖୋଲା ମଦ ଦୋକାନ ଡିମିରପାଳ ପଞ୍ଚାୟତ ଏବଂ ଜୁଆଣିଆ ପଞ୍ଚାୟତ ବର୍ଡର ଉପରେ ଖୋଲା ହେବାକୁ ଯାଉଛି ଯାହା ବିଶେଷ ସୂତ୍ରରୁ ଆମେ ନ୍ୟୁଜ୍ ପାଇଲୁ ସେଇ ସ୍ଥାନରେ ମାତ୍ର 1/4 କିଲୋମିଟର ସେ ଡିଷ୍ଟାନ୍ସରେ ଗୋଟେ ଗାର୍ଲସ ହାଇସ୍କୁଲ ପ୍ରାପ୍ତବୟସ୍କର ବାଳିକାମାନେ ବି ମଧ୍ୟ ପାଠ ପଢ଼ୁଛନ୍ତି ତାରି ପାଖରେ ଆୟୁର୍ବେଦିକ ମେଡିକାଲ ଗଭର୍ଣ୍ଣମେଣ୍ଟର ତାରି ପାଖରେ ପଞ୍ଚାୟତ ଅଫିସ ଜୁଆଣିଆର ତା ଆଗକୁ ଅଛି ଆମର ଗୋଟେ ପ୍ରତିଷ୍ଠିତ ମନ୍ଦିର ଦେବ ମନ୍ଦିର ଯିଏକି 10ଟା 75 ଲୋକ ଯାତାୟାତ କରନ୍ତି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଦାବି କରୁଛୁ ସେ ଠିପିଖୋଲା ମଦ ଦୋକାନ ବନ୍ଦ ହେବ ବନ୍ଦ ନହେଲେ ଆମର ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ହେବ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଛୁ ତା ପୂର୍ବରୁ ମଧ୍ୟ ଏକ୍ସାଇଜ ସେକ୍ରେଟାରୀ ପ୍ରାଇଭେଟ ସେକ୍ରେଟାରୀ ଜିଲ୍ଲାପାଳ କହିଲେ କହିଲେ ମୁଁ ନିଜେ ତଦନ୍ତ କରିକି ଦେଖିବି ଟୋଟାଲ 310 ଗ୍ରିଭାନ୍ସ ରେଜିଷ୍ଟ୍ରେସନ ହେଇଥିଲା ଆଉ ତା ଭିତରେ 13 କମ୍ୟୁନିଟି ଗ୍ରିଭାନ୍ସ ଥିଲା ବାକି ଇଣ୍ଡିଭିଜୁଆଲ ଘର ରାସନ ଭତ୍ତା ଏସବୁର କିଛି କିଛି ଗ୍ରିଭାନ୍ସ ଥିଲା ଆଉ ଅଲଗା ଅଲଗା ଇଲେକ୍ଟ୍ରିକ ଗ୍ରିଭାନ୍ସ ଗାଁ ଡେଭଲପମେଣ୍ଟ ଗ୍ରିଭାନ୍ସ ଏସବୁ ଟାଇପ୍ର ଗ୍ରିଭାନ୍ସ ଥିଲା ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେଉଁ ଆଳି ବ୍ଲକର ଜୁଆଣିଆରେ ସରକାରଙ୍କର ପ୍ରସ୍ତାବିତ ବିୟର ବାର୍ ଖୋଲିବାର ଗୋଟେ ଯୋଜନା ହେଉଛି ମୁଁ ଏକ୍ସାଇଜ ସୁପରିନଟେଣ୍ଡେଣ୍ଟ ଯେଉଁ ମୋର ଏଡିଏମ୍ ବର୍ତ୍ତମାନ ଚାର୍ଜରେ ଅଛନ୍ତି ସେ ଏକ୍ସାଇଜ ସୁପରିନଟେଣ୍ଡେଣ୍ଟ ଚାର୍ଜରେ ହୋଇଛନ୍ତି ତାଙ୍କୁ ଇନକ୍ୱାରି ପାଇଁ କହିଛି ଅର୍ ପୁରା ଯଦି 100% ଲିଗାଲ ହବ ତାହେଲେ ଆମେ ପରମିସନ ପାଇଁ ରେକମେଣ୍ଡ କରିବା ଅଦରୱାଇଜ୍ କରିବା ଏକ୍ସାଇଜ ସୁପରିନଟେଣ୍ଡେଣ୍ଟ ତାର ଇନକ୍ୱାରି କରୁଛନ୍ତି ଯଦି ସେମିତି କିଛି ହବ ତ ନେସେସରି ଆକ୍ସନ ହେବ
ଓଡ଼ିଶା ସରକାରଙ୍କ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ଜୁନାଗଡ଼ ବ୍ଲକର ଗୋଲାମୁଣ୍ଡା ଜୁନାଗଡ଼ ଏବଂ କୁରୁଗୁଡ଼ ଆବାସିକ ବିଦ୍ୟାଳୟରେ ପରିଦର୍ଶନ କରିଛନ୍ତି। ଗୋଲାମୁଣ୍ଡାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପଗ୍ରେଡେସନ୍ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ଜୁନାଗଡ଼ ସହର ମଧ୍ୟରେ ଥିବା ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନେ ଅନ୍ତେବାସୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସମସ୍ତ ଅସୁବିଧାକୁ ମନ୍ତ୍ରୀ ଜଗନ୍ନାଥ ସରକାର ଶୁଣିବା ପରେ ଉପସ୍ଥିତ ଅଧିକାରୀମାନଙ୍କୁ ସମସ୍ତ ଅସୁବିଧା ଯେଭଳି କମ୍ ସମୟ ମଧ୍ୟରେ ସମାଧାନ ହୋଇପାରିବ ସେଥିପ୍ରତି ଯତ୍ନବାନ ହେବାକୁ କହିଛନ୍ତି। ତିନିଟା ନଳକୂପ ଥିଲା, କିନ୍ତୁ ସେ ନଳକୂପରୁ ଗୋଟେ ନଳକୂପ ଚାଲୁଛି, ସେଥିପାଇଁ ଆମ ସ୍କୁଲରେ ପ୍ରୋବ୍ଲେମ ହଉଛି। ମନ୍ତ୍ରୀଙ୍କୁ ଆଜି କାଣା କହିଲେ? ଆଜି ମନ୍ତ୍ରୀ ସାର୍ କହିଲେ ଯେ ଆମ ସ୍କୁଲର ସମସ୍ୟା ସେମାନେ ଦୂର କରିଦେବେ, ଜଲ୍ଦି ଜଲ୍ଦି ଦୂର କରିଦେବେ। ସେଥିପାଇଁ ଆମେମାନେ ସମସ୍ତେ କହିସାରିଛୁ ସାର୍ଙ୍କୁ ଯେ ଆମ ସ୍କୁଲରେ ଆଉ ଗୋଟେ ନଳକୂପ ମଧ୍ୟ ସେମାନେ ଖୋଳେଇ ଦେବେ ଏବଂ ଡାଇନିଂ ହଲ୍ ମଧ୍ୟ ଖୋଳେଇ ଦେବେ, ଆଉ ଲାଟ୍ରିନ୍ର ବନ୍ଦୋବସ୍ତ ମଧ୍ୟ ସେମାନେ କରିଦେବେ। କମ୍ପ୍ୟୁଟର ଉପରେ ଆମେ ଝିଅମାନେ କହିଥିଲୁ, କିନ୍ତୁ ସେ ସାର୍ କହିଲେ ଯେ କମ୍ପ୍ୟୁଟର ନିହାତି ଚାଲିବ ଆଉ କମ୍ପ୍ୟୁଟର ସାର୍ ନିହାତି ଆସିବେ, ଏମିତି କହିଥିଲେ। ପ୍ରତିକାର ଆମ ଗୋଲାମୁଣ୍ଡା ଯେଉଁ ଆଶ୍ରମ ସ୍କୁଲ ଯାଇଥିଲେ ସେଠି ତାଙ୍କର ଯେଉଁ ପିଲାମାନଙ୍କର ଡିମାଣ୍ଡ ହେଲା ସ୍ଥାନୀୟ ଲୋକମାନଙ୍କର, ଆଉ ସ୍ଥାନୀୟ ଆପଣଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ସାର୍ କହୁଥିଲେ। ସେଠି ଆକ୍ଚୁଆଲି ଯେଉଁ ଆଶ୍ରମ ସ୍କୁଲ ଅଛି 8 କ୍ଲାସ୍ ପର୍ଯ୍ୟନ୍ତ ତାକୁ ଅପଗ୍ରେଡେସନ୍ କରିବା ପାଇଁ ତାଙ୍କର ଅନୁରୋଧ, ଜନସାଧାରଣଙ୍କ ଅନୁରୋଧ, ଆଉ ଆମେ ବି ନିଜେ ଫିଲ୍ କରୁଛୁ ଏଇଟା, କିନ୍ତୁ ସରକାର ସ୍ତରରେ ସେଇଟା ବି ଆମେ ଆଲୋଚନା କରିଛୁ। ପ୍ରତ୍ୟେକ ଆଶ୍ରମ ସ୍କୁଲ ଯେହେତୁ 9th 10th ଦୁଇଟା ସ୍କୁଲ ପାଇଁ ପିଲାମାନେ ବି ଅଧାରେ ତାଙ୍କେ ଅନ୍ୟ ସ୍କୁଲରେ ଆଡ଼ଜଷ୍ଟ ହେଇପାରୁନାହାନ୍ତି, ତେଣୁ ତାକୁ ବି ଆମେ ରଖିଛୁ। ଏଥିସହିତ ମୁଁ ତ ବର୍ତ୍ତମାନ ଜୁନାଗଡ଼ ଆମର ଗାର୍ଲସ ହାଇସ୍କୁଲକୁ ଆସିଛି ଏବଂ ପିଲାମାନଙ୍କ ସହିତ ବି ଆଲୋଚନା କରୁଛି, କିଛି ତାଙ୍କର ଯେଉଁ ସମସ୍ୟା ଅଛି ସେ କଥା ବି ଅବଗତ ହେଲେ ତାକୁ କେମିତି ଆମେ କରିବା ପାଇଁ ବି ଆମ ବିଭାଗ ସହିତ ଆଲୋଚନା କରିଥାନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।